आइए कुछ खाएंगे ଟୋକିଆ ହେଲନି କି ମାଠିଆ ହେଲନି ସେ ଚଣ୍ଡାଳ କହିଲା ମୁଁ ଯାଉଛି ଆଣେ ମାଠିଆ କହିକି ଚାଲିଗଲା ମହାଦେବ ଆଗରେ ଆମର ଯୋଉ ମଶାଣି ବାସ ସେତେବେଳେ ଯୋଉ ନିଅନ୍ତି ରୁଇସ ଦେଲା ପାଇଁ ମାଠିଆଟା ସେଠି ଥୋଇଯାଏ ଗୁଡ଼ ସବୁ ସେଇ କିଆବୁଦା ପାଖରେ ଥୋଇଦେବ ଇଏ ସାର୍ ଚଣ୍ଡାଳ ଯାଇକି ସେଇ ଗୋଟିକ ଉଠେଇ ଦେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଆଜି ନାହିଁ, କୁଡ଼ିଆ ପାଣିପାଗ। କାଲି ଯାହା ଦିନ ତମାମ ଅଳ୍ପ ଅଳ୍ପ ବର୍ଷା ହେଇଛି, ଆଜି ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ସକାଳୁ ସକାଳୁ ଖରା ମଧ୍ୟ ପଡ଼ିଗଲାଣି, ଚଲାବୁଲା ପୋଲ ଉପରେ ଚାଲିଛି। ସୁନ୍ଦର ଭଜନଟିଏ ସେପଟେ ମୋ ମାମୁଁ ଘର ପଟରୁ ଭାସି ଆସୁଛି। ଯାହା ହଉ, ଟନେଲ ଭିତରେ ଉତ୍ତରକାଶୀରେ ଯେଉଁ ଶ୍ରମିକମାନେ ଆମର ଫସି ରହିଛନ୍ତି, ତାଙ୍କ ପାଇଁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ଅଷ୍ଟ୍ରେଲିଆରୁ ଜଣେ ଟନେଲ ଏକ୍ସପର୍ଟ ଆସି ମଧ୍ୟ ସେ କାମର ତଦାରଖ କରୁଛନ୍ତି। ଏଣ୍ଡୋସ୍କୋପି କ୍ୟାମେରା ଦ୍ୱାରା ସେମାନଙ୍କୁ ଦେଖିଯାଇଛି, ସେଇଟା ବଡ଼ କଥା। ରନ୍ଧା ଖାଦ୍ୟ ଇତ୍ୟାଦି ଗୋଟେ ପାଇପ୍ ଦ୍ୱାରା ସେମାନଙ୍କୁ ଦିଆଯାଉଛି। ଇଏ ସବୁ ବିଭିନ୍ନ ସମସ୍ୟା ଦେଶରେ ଲାଗି ରହିଛି। ସମୟ ଚକ୍ରରେ ସମସ୍ତେ ବନ୍ଧା। ଏ ଭାଇ ଜଣଙ୍କ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ମାଲାୟାଲମ୍ କହୁଛନ୍ତି କି ତେଲୁଗୁ କହୁଛନ୍ତି, କେଉଁଠୁ ଆସୁଛନ୍ତି ମୋତେ ବି ଜଣା ନାହିଁ। আপ তেলুগু বললে, কে বললে? তেলুগু তেলুগু মেরকো কুচ সমাজ মে নেই আর কে বললে ଭାଇ ଜଣକ ଆମର ଏଇ ପୋଲ ପାଖରେ ଠିଆ ହେଇଥିଲେ। ମୁଁ ତ ଚଲାବୁଲା କରୁଛି, ମାଛ ଫାଛ ସେପଟେ ଧରୁଛନ୍ତି ପିଲାମାନେ। ସେ ଠିଆ ହେଇ ତାଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହଉଥିଲେ, ମୁଁ ତାଙ୍କ ସହିତ ଟିକେ ଗପସପ ହେଇ ଆସୁଛି। ହୁଏତ ମାନସିକ ସ୍ଥିତି ଭଲ ନାହିଁ, କିମ୍ବା କ'ଣ ହେଇଛି, କିମ୍ବା ସେମିତି ବି ଅବସ୍ଥାରେ ନଥାଇପାରନ୍ତି। ହୁଏତ ମୁଁ ତାଙ୍କ ଭାଷା ବୁଝିପାରୁନାହିଁ, ତେଲୁଗୁ କହୁଛନ୍ତି କି ମାଲାୟାଲମ୍ କହୁଛନ୍ତି। ଯେଉଁମାନେ ଦେଖୁଦେବେ ବୁଝିପାରୁଥିବେ ସେ କେଉଁ ଭାଷାରେ କଥା ହେଉଛନ୍ତି। ଚା ପିଏଙ୍ଗେ? ଚା ଇଏ ତ କ୍ଷତି ବଗରା ହୁଏ। आप कहाँ गए थे? आप कहाँ गए थे? आइए आइए आइए, चाय पियेंगे। आइए, यहाँ पर कुछ आपका लोग है? कहाँ पर रहते हैं? क्या काम करते हैं आप? कौन सा काम करते हो? काम काम वगैरह कौन सा काम करते हो? समझ में कुछ आ रहे है ना? कुछ खाया है? कुछ खाया है सुबह से? कुछ नहीं नहीं खाया है? नहीं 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 आई पिंदे मांगे शाम को इतनी वाल गदा। आपको हिंदी और इंग्लिश मालूम है? तो कुछ इंग्लिश में बोलिए। कुछ खाएंगे? खाएंगे चाय वगैरह पियेंगे? टी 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 ओके। आइए भाई मैंने बा सांग मैंने एमती सब चला बाटे अनेक लोक देखा हुए तो किसी लोक एमती मानसिक विकृत हो बुलू थे
ଆଉ କିଛି କିଛି ଲୋକ ହୁଏତ ଭଲ ଲୋକ ହୋଇଥାଇପାରନ୍ତି, ଆମେ ହଠାତ୍ ଜାଣିପାରିବେ ନାହିଁ। ପ୍ରଥମ କଥା ହେଉଛି ଭାଷା, ଭାଷା ଯଦି ନ ବୁଝିପାରିବା ସେ କ'ଣ କହୁଛନ୍ତି, କୁଆଡ଼େ ଯିବେ, ଆମକୁ ଟିକେ ଅସୁବିଧା ମଧ୍ୟ ହୋଇଥାଏ। ଭାରତବର୍ଷର ଯେତେ ଗୁଡ଼ିଏ ଭାଷା ରହିଛି, ଆମର ଦକ୍ଷିଣ ଭାରତୀୟ ଭାଷା ଟିକେ ବୁଝିବା ଏବଂ କହିବା ବହୁତ କଷ୍ଟ। ଆମେ କିଛି ଦିନ ଭିତରେ ହିନ୍ଦୀ ଶିଖିଯିବା, କିଛି ଦିନ ଭିତରେ ବଙ୍ଗାଳୀ ଶିଖିଯିବା, ଉର୍ଦ୍ଦୁ ବି ଆପଣ କହିପାରିବେ, କିନ୍ତୁ ତେଲୁଗୁ ଭାଷା, ତେଲୁଗୁ ତାମିଲ ମାଲାୟଲମ ଭାଷା କହିବା ଟିକେ ମୁସ୍କିଲ। ଅଜିତ କ'ଣ ଚା ଫା ହେଲାଣି, ଆଉ କ'ଣ କରୁଛୁ? ଇଟିଲି ମିଠା ଦେ, ସିରା ଟିକେ ଦେ, ଯାଉ ତ ଘୁଗୁନି ଫୁଗୁନି କିଛି ହେଇନି ନା କି? ସକାଳୁ ସକାଳୁ ଘୁଗୁନି ଫୁଗୁନି କିଛି କରିନି, ଚା କରୁନୁ ନା କି? ଇଟିଲି ମିଠା ଦେଇଦେ, ସିରା ଲିଜିଏ ବୈଠ ବୈଠ। ବାଜି ଭାଇ, ଇଏ ଭାଇଙ୍କ ଘର କୋଉଠି ମୁଁ କିଛି ବୁଝିପାରୁନି, ମାନେ ଆନ୍ଧ୍ର ନାଇଁ ପଚାରିନି ଯେ ସିଏ ମାନେ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନି। ଆଜ୍ଞା ତମେ ପଚାରିଲ, ପଚାରିଲ ସାର୍ ବୋଲା କାଁ ଦେଶ, କାଁ ଦେଶ ଆଜ୍ଞା, ଓଡ଼ିଶା ମେ ଥା ନା ଇଧର ବାହାର ଦେଶ ମେ, ବୋଲ ବୋଲ ଉସ୍କ ବୋଲ ବୋଲ ସିରା ଟିକେ ଦେ। ଘୁଗୁନି ଫୁଗୁନି ସକାଳୁ କରିନି ଆମର। ଶର୍ମାଜି ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ ସାର୍, କେସେ ହୋ? ବହୁତ ବଢିଆ ସାର୍, ବହୁତ ବଢିଆ, ବହୁତ ବଢିଆ। ଆଲୁ ଚପ୍ ଖାନେ କେ ଲିଏ ଷ୍ଟାର୍ଟ ହୋ ଗିଆ, ଷ୍ଟାର୍ଟ ହୋ ଗିଆ। ନାଇଁ ଆଲୁ ଚପ୍ ଅଭି ତକ ନାଇଁ ହୁଆ ହୈ, ଇଡ଼ଲି ବଗରା ହୋ ରହା ହୈ, ଓହି 8 ସାଢ଼େ ଘୁଗୁନି ଭି ନାଇଁ ହୁଆ ହୈ। ନାଇଁ 8 ସାଢ଼େ ବଜେଗା, 8 ସାଢ଼େ 8 8 8 ସାଢ଼େ 8। ଆପକୋ ଦିୱାଲୀ କେ ଦିନ ଆମେ ଦେଖା, गांव में घूम रहा था मैं, गांव में घूम रहा था। डिफरेंट कल्चर है यहां का, बहुत मतलब अलग तरीके से पूजा होती है, अलग तरीके से। मैं बोला था ना और स्टेट में अलग अलग का कल्चर है, बिल्कुल, और जिला में भी अलग अलग कुछ कल्चर है, मिक्स कल्चर है, बट खान पान बेटर है, खान पान बेटर है। घूमना हो तो अजीत भाई का आलू चप फेमस है, किनाल के पास में है, यहाँ पे आइए। वो मेरा फ्रेंड है ना, अच्छा अच्छा, क्लासमेट है, पता नहीं क्या डालते हैं मसाले के अंदर, मसाले के अंदर सीक्रेट रेसिपी, अजीत भाई का सीक्रेट रेसिपी है। मैक डी के एफ सी के होते ना बर्गर, बर्गर क्रिस्पी ऐसे बनाते हैं, कचर कचर की आवाज आती है जब खाते हैं। मैं जा रहा हूँ, टाइम नहीं है, क्लास है बच्चे लोग का, अच्छा अच्छा क्लास करेंगे, ट्यूशन वगैरह। अच्छा, बाकी से बताया नहीं अपने मंगल का, महेश का? हाँ बताएंगे। मुँह पढ़े आसली कारण क्लास मोर डेरी होगा पिला। ବାଜି ଭାଇ ସେଠାରେ ଅଛନ୍ତି, ସେ ଆଜି ମଠରେ ସେ ଭାଇ ଜଣଙ୍କ ରହିବେ। କିଛି ଲୋକ କହୁଛନ୍ତି ଆଙ୍କର ମୁଣ୍ଡ କାମ କରୁନାହିଁ, ମାନସିକ ସ୍ଥିତି ଭଲ ନାହିଁ, ସେମିତି ଚାରିଆଡ଼େ ସେ ବୁଲୁଛନ୍ତି। ଯଦି କେହି ଚିହ୍ନିଛନ୍ତି ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ, ସେ କ'ଣ ଭାଷା କହୁଛନ୍ତି ମୁଁ ତ ବୁଝିପାରୁ ନାହିଁ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଯାହା ହଉ, ଏପରି ଅନେକ ଲୋକ ସାଙ୍ଗମାନେ ବୁଲୁଛନ୍ତି, ଆମେ ଆଜି ଏପରି ସ୍ଥିତିରେ ରହିଛେ, ଭଲ କଥାବାର୍ତ୍ତା କରିପାରୁଛେ, ଭଲ ଗୋଟେ ଖାଇପାରୁଛେ, ବୁଲିପାରୁଛେ, କିନ୍ତୁ କାଲି ସକାଳେ ଆମର ଅବସ୍ଥା ଏମିତି ନ ହେବ ବୋଲି କ'ଣ କହିପାରିବା? ହୁଣ୍ଡାଇ ଆଜି ତ କେହି ନାହାନ୍ତି, ଯେ ଯାହା କାମରେ ଯାଇଛନ୍ତି, ବିଭିନ୍ନ ଆଡ଼େ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନକୁ ନେଇ ଆଉ, ତେଣୁ ଆଜି ମଠରେ ଆମର ଚାଲିଛି, ଗପସପ ଟିକେ ଚାଲିଛି। ନନା କହିବେ ବା ଭୂତ ଦେଖିଥିଲେ, ମାନେ ଜୀଅନ୍ତା ଭୂତ ଦେଖିଥିଲେ। କ'ଣ ହେଲା ସେଦିନ ଘଟଣା, ଇଏ କେତେ ବର୍ଷ ତଳର ଘଟଣା? ହେଲାଣି 20 ବର୍ଷ ପାଖ ନା, ସେ କହୁଛନ୍ତି ନନା କେତେ ବର୍ଷ ହେଲାଣି ବଡ଼ାପା ମଲେଣି? 5 ବର୍ଷ ଅଧିକା ବେଶୀ ହେଲା, 10 ବର୍ଷ ମିନିମମ୍, 10 ବର୍ଷ। ଆଚ୍ଛା ଯାହା ବି ହଉ, ସେଇ 5-10 ବର୍ଷ ଭିତରେ, 14-15 ମାସିଆ ହବ, ହଉ ସେ ଯାହା ବି ହଉ 14-15 ମାସିଆ ହବ। ସେଦିନ କ'ଣ ହେଇଥାଏ ନା, ଜାନୁଆରୀ ମାସ ଫାଷ୍ଟ ଜାନୁଆରୀ ମାସ ସେ ବର୍ଷ କେନାଲରେ ପାଣି ଆସିଲା, ପାଣି ଆସିଲା ଯେତେବେଳେ ମୁଁ ସବୁ ଭେଣ୍ଡି ଲଗେଇବିନି, ମୁଁ ସବୁ ପାଣି ମଡ଼ାଇ ଦେଇ ଭେଣ୍ଡି ଲଗେଇବି, ବୋରିଂ ବୋରିଂ
ସେଇଠୁ କ'ଣ ହେଲା ନା ମୁଁ ସେଇଠୁ ସନ୍ଧ୍ୟାବେଳେ କଳ ପକେଇଲି ପଞ୍ଚାୟତ ବିଲ ମାଡ଼ିବ ଯେତେବେଳେ କଳ ପକେଇଲି ପାଣି ସେଇଠୁ ଗୋଟା ବିଲ ମାଡ଼ି ସାରିଥାଏ ମୁଁ ଏକାଟିଆ ଶୀତ ବି ଟିକେ ଟିକେ ଲାଗୁଥାଏ ସେଇଦିନ ତା ଆଗ ଦିନ ଆମ ସେ ବଡ଼ାପା ସିଏ ପୋଡ଼ା ହେଇଥାନ୍ତି ମଶାଣୀରେ ମଶାଣୀରେ ତା ଆଗ ଦିନ ସେଇଦିନ ସବୁ ତା ରୋଇ ଶୀତଳେ ଦେଇ ଯେଉଁ ଜୁଇ ଯେଉଁଠି ଇଏ ହେଇଥାଏ ଜୁଇ ଯେଉଁଠି ଜଳେ ସେଇ ଜାଗା ଉପରେ ତା ରୋଇ ଶୀତଳେ ଦେଇ ସବୁ ଯେଉଁ କନାପତି ଇଏ କରି ତା ଦେହରେ ଛତା ପୋତି ଦେଇ ଗୋଟା ବାଡ଼ି ଦେହରେ ଛତା ବାନ୍ଧି ଦେଇଛନ୍ତି ଛତା ବାନ୍ଧି ଦେଇକିନା ତାର ପଳେଇ ଆସିଛନ୍ତି ସେଠୁ ସେତେବେଳେ ରାତି 12:30 ଗୋଟାଏ ଖଣ୍ଡେ ହବ ରାତି ଗୋଟାଏ ଖଣ୍ଡେ ରାତି ହବ କଳଟା ବନ୍ଦ ହେଇଗଲା କଳ ଯେତେବେଳେ ବନ୍ଦ ହେଇଗଲା ତମେ ବିଲରେ ଥିଲ ନା ଘରେ ବିଲରେ ଥିଲି ବିଲରେ ଥିଲି ମୁଁ ସେଠୁ ଆସିଲି ତା ଅର୍ଥ ବିଲରୁ ମଶାଣୀ ଦେଇ ଘରକୁ ଯିବ ମଶାଣୀ ଦେଇ ଘରକୁ ଯିବି ହଁ ସେଠୁ ମୁଁ ସବୁ କହିଲି ବୋଧେ ଦଣ୍ଡା ଫଣ୍ଡାରେ ମଶାଣୀ କାଳେ ଫାଟିଗଲା କି ସେ ପାଇପ୍ଟା ସେଇଠୁ କ'ଣ ହେଲା ନା ଆସି ସେଇ ମଶାଣୀ ଦଣ୍ଡା ଥିଲେ ଯେତେବେଳେ ହେଇଛି ଜହ୍ନରାତି ହେଇଥାଏ ଦଣ୍ଡା ଦେଇ ଯେତେବେଳେ ହେଇଛି ଆମର ସେଠି ଗୋଟେ ଛଚିଣା ଗଛ ଅଛି ଛଚିଣା ଗଛ ପାଖରେ ମୁଁ ଯେମିତି ହେଇଛି ଛଚିଣା ଗଛ ଉପରେ ଚଢ଼େଇ ସବୁ ବର୍ଷା କରିଥାନ୍ତି ସେ କେ କାଁ ହେଲେ କେ କାଁ ଯେତେବେଳେ ହେଲେ ରାତି କେତେଟା ରାତି 12:30 12:30 ଖଣ୍ଡେ ରାତି ଟ୍ରଚ୍ ଅଛି ହାତରେ ଟ୍ରଚ୍ ହାତରେ ଅଛି ସେଠୁ ମୁଁ ସେଇ ଜାଗା ପଠିଆଲି ଠିଆ ହେଇକିନା ଛଚିଣା ଗଛ ଉପରେ ପକେଇଲି ମାନେ ଟର୍ଚ୍ଚ ପକେଇଲି ମୁଁ କହିଲି କାଳେ କିଏ ଅଛି କି ଛଚିଣା ଗଛ ଉପରେ ତ ଟ୍ରଚ୍ ପକେଇଲି କିଛି କେଉଁ ନ ପାଇଲି ମୁଁ ସେଠୁ ସେ ମଶାଣୀ ସାରା ଟ୍ରଚ୍ ବୁଲେଇଦେଲି ଆଚ୍ଛା ଟ୍ରଚ୍ ଯେତେବେଳେ ବୁଲେଇ ଦେଲି ଯେଉଁଠି ପୋଡ଼ା ହେଇକିନା ରୋହି ଶୀତଳା ଯାଏ ହେଇଛି ସେଇ ଜାଗା ଜଷ୍ଟ ଏମିତି ଟ୍ରଚ୍ଟା ପକଉଛି ପକେଇଛ କାହିଁକିନା ଆଲୁଅ ଦୁଇଟା ମୋ ଉପରକୁ ପଡ଼ିଲା ବାପଲୋ ଛତା ତଳୁ ଯେତେବେଳେ ଆଲୁଅ ଦୁଇଟା ଆଲୁଅ ପଡ଼ିଲା ଦୁଇଟା ଆଲୁଅ ପଡ଼ିଲା ମୁଁ ସବୁଠୁ ମାନେ ଗୋଟେ ବଡ ପାଟିରେ ରଡ଼ି ଦେଲି ଆଚ୍ଛା କ'ଣ ଦେହ ପୁରା ମାନେ ହିତେଇ ଉଠିଲାଣି ରଡ଼ି କ'ଣ ରଡ଼ି ଦେଲି ମୁଁ କହିଲି ହେ ସେଠି କେସ୍ କହିକିନା ଟର୍ଚ୍ଚ ନିଭେଇ ଦେଲି ଟର୍ଚ୍ଚ ନିଭେଇ ଦେଇ ମୋର ପାଦ ଆଗକୁ ଯିବ କି ପଛକୁ ଯିବ ମାନେ କୋଉଠି ସେ ଛତା ହାତ ମୂଳେ ମୁଁ କହୁଛି ଯେ ମାନେ କୋଉଠି ଯିବି ବୋଲି ସ୍ଥିର କରିପାରିଲା ସେଠୁ ମୁଁ ସେଠୁ କହିଲି ନା ଜିନିଷଟା କ'ଣ ଟର୍ଚ୍ଚ ଯେତେବେଳେ ବନ୍ଦ କରିଦେଲି ଟର୍ଚ୍ଚ ବନ୍ଦ କରିଦେଲି ପୁଣି ସବୁ ସେଇ ଜାଗାକୁ ଟର୍ଚ୍ଚ ମାରିଲି ଆଉ ଟର୍ଚ୍ଚ ମାରିଲା ବେଳକୁ ସେ ଛତା ତଳେ ବିଲୁଆଟା ବସିଥାଏ ଛତା ତଳେ ବିଲୁଆଟା ବସିଥିଲା ସେ ବିଲୁଆ ସେଠୁ ମୁଁ ଟର୍ଚ୍ଚ ମାରିଦେଲି ସେ ମୋ ଆଡକୁ ଅନେଇକିନା ବସିଥିଲା ସିଏ ତାର ନାଙ୍କୁଡା ବୁଲେଇକିନା ସେ କିଆବଣା ଭିତରକୁ ଗଲା ମୁଁ ସବୁ ଦେଖିଲି ମୁଁ କହିଲି କଣ ତାହେଲେ ଏଇ ହଉଛି ତା ଆଖି ଦିନ ଯେତେବେଳେ ଟର୍ଚ୍ଚଟା ପଶିଲା ତା ଆଖିର ଯୋଉ ଲାଇଟ୍ଟା ସେ ମୋ ଉପରକୁ ପଇଲା ପଇଲା ମୁଁ ସବୁ ଭାବିଲି ମୁଁ କହିଲି ଆ ଭିତରେ କିଏ ଗୋଟେ ଭୂତ କି କିଏ କଣ ମାନେ ଅଲଗା ଲୋକ ହେଇଥିଲେ ସେଇ ଜାଗା ଉପରେ ସେଇଠି ହାର୍ଡଫେଲ୍ ହେଇଯାଇଥାନ୍ତା ଭୂତ ଭାବିକି ନା ନା ମୁଁ ସେ ଜାଗାକୁ ଧରା ଏକା ମୁହାଁରେ ଦୌଡ଼ିଥାନ୍ତି ମୋ ମନ ଭିତରେ ଭୟ ଥାନ୍ତା ମୁଁ ଭାବିଥାନ୍ତି ଭୂତ ମୁଁ ସେଠି ଠିଆ ହବାରୁ ସେଠି ପୁଣି ଟ୍ରଚ୍ ପକେଇବାରୁ ମୁଁ ଜାଣିଲି ବିଲୁଆଟା ବୋଲି ନା ଆଉ ମୁଁ ସେଠୁ ଜାଣିଲି କୁକୁର ସହିତ ତମେ ଟ୍ରଚ୍ ମାରିଦେବ ନା ତା ଆଖି ଉପରେ ଲାଇଟ୍ ପଡ଼ିକି ସେ ତ ମୁଁ ସେଠୁ ଗଲି ପୁଣି ସେଠୁ କଳ ବନ୍ଦ କଲି କଳ ବନ୍ଦ ଏ ଯୋଉ ପୁଣି ସେଠୁ କଳ ଚଲେଇଲି କଳ ଚଲେଇ ଏକୁଟିଆ କେହି ନାହାନ୍ତି ସେଠୁ କଳ ଚଲେଇଲି କଳ ଚଲେଇ ଆଇଲି 3:30 ରାତିରେ ସବୁ ମୋର ପାଣି ମଡ଼ା ସରିଲା ସବୁ ପୁଣି ସେଠୁ ମୁଁ ସେଠୁ ପୁଣି ସେଠୁ ଆସିକିନା ପୁଣି ସେଠୁ ଟର୍ଚ୍ଚ ପକେଇଲି ମୁଁ କହିଲି ପୁଣି ବୁଲିବା ବୋଲି ତା ଚଳେ ଦେଖିଲା ବେଳକୁ ଆଉ ସେ ବୁଲିବା ଲଟେଇ ନାହାନ୍ତି ଛତାଟା ପୋତା ହେଇଛି ପୁରା ବଢିଆ ଛତାଟା ତା ଦେହରେ ଗୋଟା ବାଡ଼ି ତାକୁ ବାନ୍ଧି ଦେଇଛନ୍ତି ଆରାମସେ ଜଣେ ବର୍ଷା ମେଘ ପବନ ହେଲେ ବି ତା ତଳେ ଆରାମସେ ଜଣେ ବସିବ ବିଲୁଆ ତାର ଆସି ବସିଛି ଆଉ କଣ ରାତି ଗୋଟାଏ 12:30 କେହି ନାହାନ୍ତି ମଶାଣୀ ସେଇ ସମୟରେ ଯଦି ତମେ ଅଧର୍ଯ୍ୟ ହେଇଯିବ କି ହାଚକ ହେଇଯିବ ଆଉ କଣ ଆମର ଏ ଯୋଉ ଉକିଲ ଥିଲେ କି ରାଉତ ନଲେଗା ମାଗ ରାଉତ ଘରେ ଗୋଟେ ମଧୁଆ ବୋଲି ଚାକର ଥିଲା ଆଚ୍ଛା ସେ ଚାକରଟି ଥିଲା ତା ଘର କୋଉଠି କେହି ଜାଣନ୍ତିନି ଜାଣିଲ ଇଏ କେବେ କା ଘଟଣା ସିଏ ହେଇଗଲାଣି 20-30 ବର୍ଷ ହଁ ବେଶୀ ହେଇଗଲା ହଉ ହଁ ସିଏ କ'ଣ କହିଲେ ଆମର ଯେଉଁ ବିରଛନ୍ଦା ମୁହଁ ବୋଉଥାନ୍ତି ସେ ବିରାଟ ଗୋଳିଆ ଭଳିଆ ଥାଏ ବୋଉଥାନ୍ତି ଭୋର ଭୋର ହେଇଗଲାଣି ପାଣି ଶୁଖିଲେ ମାଛ ବହୁତ କରି ଇରେ ସୁଆ କେହି ଟୋକେଇ ଆଣିଲନି କି ମାଠିଆ ଆଣିଲନି ସିଏ ଚଣ୍ଡାଳ କହିଲା ମୁଁ ଯାଉଛି ଆଣେ ମାଠିଆ
କହିକି ଚାଲିଗଲା ଆମ କଣ୍ଡିଆକୁ। କଣ୍ଡିଆ ଦେଖିଲା ଯେଉଁ ମାଠିଆ ଥାଏ ସବୁ ମଶାଣୀକୁ, ହଁ ମହାଦେବ ଆଗରେ ଆମର ଯେଉଁ ମଶାଣୀ, ବାସ ସେତେବେଳେ ଯେଉଁ ନିଅନ୍ତି ରୁଇସ୍ ଦେବା ପାଇଁ ମାଠିଆଟା ସେଇଠି ଥୋଇଯାଏ, ଗୁଡ଼ ସବୁ ସେଇ କିଆବୁଦା ପାଖରେ ଇଏ ସାର୍ ଚଣ୍ଡାଳ ଯାଇକି ସେଇ ଗୋଟିଏ ଉଠେଇ ଦେଇଛି, ସେଇ ମାଠିଆଟା ଉଠେଇ ମାଠିଆ ଉଠେଇ ଦେଇ ସେଇ ମାଠିଆ କରୁ ଗୋଟେ ଫରକିନି ଉଡ଼ି ଯାଇଛି ଆଉ ସିଏ ଜମିକି ପଡ଼ିଛି। ଆଚ୍ଛା ଜମି ପଡ଼ିଲା ପରେ ଆସି ମଧ୍ୟ ଏଠି କହିଛି, ମାନେ ଯେଉଁ ମାଛ ଧରା ହେଉଥିଲା କହିଛି, କହିଲା ଭିତରେ ସେଉଠୁ ହେସ୍ ତାକୁ ହେସ୍ କିଛି ସେଉଠୁ ମାଛ ଫାଛ ଧରି ଗଲେ, ଇଏ ମାଛ ବାଟ ନେଇକି ଗଲା ମାଲିକ ଘର ଦେଲା, ତାକୁ ଖାଇଲେ ପିଇଲେ ସଞ୍ଜ ଗୁଡ଼ିକ ଆରମ୍ଭ ହେଇଗଲା। ଖାଲି ରକ୍ତ ବାନ୍ତି ରକ୍ତବାନ୍ତି ରକ୍ତବାନ୍ତି ହେଇଗଲା ବୋଲିକି ମାନେ ଆଉ ମେଡ଼ିକାଲ ନେଲା ପର୍ଯ୍ୟନ୍ତ ରହିଲା ମରିଗଲା। ତାମାନେ ଭୟଭୀତ ହେଇ ଗୋଟେ ମାନେ ଶରୀର ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ରିଆକ୍ସନ୍ ହେଇଯାଇଛି ଆଉ ନାଇଁ କି ଅତି ଭୟଭୀତ ହେଇ। ସେତେବେଳେ ତ ଆମର ଯେତେ ସେଇ କିରୋସିନି ମେସିନ୍ ପଡ଼େ ଯେଉଁ କିରୋସିନ ନା ସେ ସେଣା ଧରି ବୁହା ସେଣାରେ ବୁହା ଡବଲ ସେଣା ସେଣା ଡବଲ ସେଣା ଥିଲା ଆଉ ସେଡ଼ୁଅ ଥିଲା ଆଉ ଚୁଣ୍ଡା ଥିଲା ତିନିଟା ଜିନିଷ। ସେଟା କେତେ ଖାଲ ଥିଲା ମୋ ସେଇ ଜାଗାଟା ବେଲଛନ୍ଦ ପ୍ରବଳ ଖାଲ ମାଛ ପ୍ରବଳ ସେଠି ଗୋଟେ ଅନୁଭୂତି ତାର ତ ବିପଦ ବେଳେ ଧୈର୍ଯ୍ୟ ଦରକାର ତାର ତ ଆମେ ଜିନିଷଟା ଯଦି ଯେପର୍ଯ୍ୟନ୍ତ ନ ଦେଖିବା ଭଲ ଭାବେ ସିଏ ରହିବ ମନରେ ଭୟ ସାଙ୍ଗମାନେ। ଆଜିର ଅଧ୍ୟାୟଟି ଏମିତି ଥିଲା, କିଛି ଅଙ୍ଗେ ନିଭା କଥା ସହିତ ଅଚିହ୍ନା ଯୁବକଙ୍କ ସହିତ ଭେଟ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଈଶ୍ୱର ସମସ୍ତଙ୍କର ମଙ୍ଗଳ।